ଭାଇ ମାନେ ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଗୋଟେ ଧମାକେଦାର ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିଛି। ଆଜି ଗୋଟେ ଯେଉଁ ମ୍ୟାଚ୍ ହେଉଛି, ଏଇ ମ୍ୟାଚ୍ରେ ଆମର ଅଛନ୍ତି ଦୁଇଟା ଟିମ୍, ପୁଣି ଧମାକେଦାର ଟିମ୍ ଅଛନ୍ତି ଦୁଇଟା। ତ ସେଇ ଦୁଇଟା ଟିମ୍ ହେଉଛନ୍ତି ଆମର ଢେଙ୍କାନାଳ ଟିମ୍ ହେଉଛନ୍ତି, ପୁଣି ଗୋଟେ ହେଉଛନ୍ତି ଅନୁଗୁଳ ଟିମ୍। ତ ଆଗରୁ ଯେଉଁ ଢେଙ୍କାନାଳ ଅନୁଗୁଳ ପିଲା ଖେଳନ୍ତି ତ ସେମାନେ ନୁହନ୍ତି, ଏମାନେ ହେଉଛନ୍ତି ଆଉ ଗୋଟେ ସେକେଣ୍ଡ ଟିମ୍, ସେଇଥିପାଇଁ ଲେଖା ହେଇଛି ଟିମ୍ ଟୁ ଢେଙ୍କାନାଳ, ଟିମ୍ ଟୁ ଅନୁଗୁଳ ଲେଖା ହେଇଛି। ତେଣୁକରି ଭିଡ଼ିଓକୁ ପୁରାପୁରି ଲାଷ୍ଟ ଯାକେ ଦେଖନ୍ତୁ, ନିହାତି ଭାବରେ ବହୁତ ହି ଏଣ୍ଟରଟେନ୍ ଲାଗିବ, ବହୁତ ମଜା ଲାଗିବ। ଆଉ ଭାଇମାନେ ଗୋଟେ କେବଳ ରିକ୍ୱେଷ୍ଟ କରୁଛି କି ଏପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଗୋଟେ ଥର ତ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲ୍କୁ ଭାଇମାନେ ଯେଉଁମାନେ ତ ଆଗୁଆ ସବସ୍କ୍ରାଇବ୍ କରିଦେଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ମନରୁ ମୋ ଦିଲରୁ ପୁରାପୁରି ଥ୍ୟାଙ୍କସ୍ ଜଣାଉଛି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆମର ଏଇ ଯେଉଁ ଛୋଟ ଫ୍ୟାମିଲିକୁ, ଆଉ ଟିକିଏ ବଡ଼ କରିଦିଅନ୍ତୁ। ତ ଭାଇମାନେ ଆପଣ ଆଇ ହୋପ୍ କି କରିଦେଇଥିବେ ସବସ୍କ୍ରାଇବ୍। ତ ଚାଲନ୍ତୁ ଭିଡ଼ିଓକୁ ଦେଖିବା ଆଉ ପୁରାପୁରି ମଜା ନେବା। ତ ଆମେ ଯଦି ବର୍ତ୍ତମାନ ଦେଖିବା କି ଫାଷ୍ଟ ରାଉଣ୍ଡ ତ ସେମାନେ ଆମର ଜିତି ଯାଇଥିଲେ, ତ ଯଦି ଆମେ ଦେଖିବା କି ଫାଷ୍ଟ ରାଉଣ୍ଡ ତ ଆମର ଢେଙ୍କାନାଳ ଭାଇମାନେ ଜିତି ଯାଇଥିଲେ। ଯଦି ଆମେ ଢେଙ୍କାନାଳ ପଟେ ଦେଖିବା, ଟିମ୍ ଟୁ ଢେଙ୍କାନାଳ ପଟେ ଅଛନ୍ତି ୱାନ୍ସ ଭାଇ ଅଛନ୍ତି, ଲକ୍ଷ୍ମଣ ଭାଇ ଅଛନ୍ତି, ବାସୁ ଭାଇ ଅଛନ୍ତି, ଆଉ ବ୍ରାଣ୍ଡ ଶ୍ରୀରାମ, ବହୁତ ହି ଖତରନାକ ପ୍ଲେୟାର ଅଛନ୍ତି ତାଙ୍କ ପଟେ ଢେଙ୍କାନାଳ ପଟେ। ଆଉ ଯଦି ଆମେ ସେଭଳି ଦେଖିବା, ଯଦି ଅନୁଗୁଳ ଟିମ୍ ପଟେ ଦେଖିବା ତ ମାଫିଆ ଭାଇ ଅଛନ୍ତି, ସାଇକୋ ଭାଇ ଅଛନ୍ତି, ଆଉ ତାଙ୍କ ସହିତ ଯଦି ଦେଖିବା ବିକାଶ ଭାଇ ଆଉ ଶ୍ୟାଡ଼ୋ ଭାଇ ଅଛନ୍ତି, ସମସ୍ତେ ବହୁତ ହି ଖତରନାକ ପ୍ଲେୟାର ଅଛନ୍ତି, ଆଉ ବହୁତ ବଢ଼ିଆ ବଢ଼ିଆ ପ୍ଲେୟାର, ବହୁତ ବଢ଼ିଆ ମୁଭମେଣ୍ଟ ସ୍ପିଡ୍ ଅଛି, ବହୁତ ୱାନ୍ ଟ୍ୟାପ୍ ବଢ଼ିଆ ମାରନ୍ତି। ଏବଂ ଯଦି ଆପଣ ଦେଖିବେ ବର୍ତ୍ତମାନ ବହୁତ ହି ଧମାକେଦାର ଗୋଟେ ସଟ୍ ମାରିଥିଲେ ସାଇକୋ ଭାଇ, ଯିଏକି ଏପର୍ଯ୍ୟନ୍ତ ସୁଦ୍ଧା 4ଟା କିଲ୍ କରିସାରିଛନ୍ତି। ଆଉ ଯଦି ଆମେ ସେପଟେ ଦେଖିବା ତ ଟିଏସ୍ ବାସୁ ଭାଇ ମଧ୍ୟ ସେପଟେ 4ଟା କିଲ୍ କରିସାରିଛନ୍ତି, 4ଟା କିଲ୍ ପୁରା କରିକି ଅଛନ୍ତି। ଆଉ ଯଦି ଆମେ ଦେଖିବା ସାଇକୋ ଭାଇକୁ, ଯଦି ଆପଣମାନେ ଦେଖିବେ କି ବହୁତ ହି ଓପି ଓପି ବାଲା ଗୋଟେ ହେଡ୍ ପକାଇକି ସେ ସାମ୍ନାବାଲାକୁ ନକ୍ କରିଥିଲେ। ଏବଂ ଯଦି ଦେଖିବା ଆମେ ଫାଷ୍ଟ ରାଉଣ୍ଡଟା ଢେଙ୍କାନାଳ ଭାଇମାନେ ଜିତି ଯାଇଥିଲେ, କିନ୍ତୁ ଏପଟ ରାଉଣ୍ଡରେ ମୋତେ ଯାହା ଲାଗୁଛି ତ ନିଶ୍ଚିତ ଭାବରେ ୱାପସି କରିପାରିବେ ବୋଲି ମୋତେ ଲାଗୁଛି, କି ଅନୁଗୁଳ ଭାଇମାନେ ଯେଉଁମାନେ ଅଛନ୍ତି, ଅନୁଗୁଳର ସେକେଣ୍ଡ ଟିମ୍ ଏଇଟା ମୁଁ କହୁଛି ଗୁଡ଼ା। ଆଉ ଭାଇମାନେ ଗୋଟେ କଥା କହିଦେଉଛି, ଯଦି ଆପଣଙ୍କ ଟିମ୍ ଖେଳିବା ପାଇଁ ଚାହୁଁଛି ତାହେଲେ ନମ୍ବର ଦିଅନ୍ତୁ। ଆଉ ମୋବାଇଲ୍ ନମ୍ବର ମୋର ବହୁତ ଜଣ ଭାଇ ଦେଇଥିଲେ, କାଲି ମୁଁ ଭିଡ଼ିଓ ଅପଲୋଡ଼ ସେଇଥିପାଇଁ କରିପାରିଲିନି କି ମୋର ବହୁତ ଭାଇମାନେ ନମ୍ବର ଦେଇଥିଲେ, ମୁଁ କଲ୍ କଲି ତ କାହା କଲ୍ ସୁଇଚ୍ ଅଫ୍, କାହା କଲ୍ ନଟ୍ ରିଚେବୁଲ୍, ତ ସବୁ ଏଇଭଳିଆ ଦେଉଛି। ତ ଭାଇମାନେ ପ୍ଲିଜ୍ ଫେକ୍ ନମ୍ବର ଗୁଡ଼ାକ ଦିଅନ୍ତୁ ନାହିଁ। ଆଉ ଯଦି ଆପଣ ନମ୍ବର ଦେଉଛନ୍ତି ଦେନ୍ ଆପଣ ଟିକିଏ ସଜାଗ ରୁହନ୍ତୁ, କେତେବେଳେ ବି କଲ୍ ଯାଇପାରେ ମୋଠୁ, କଲ୍ ଗଲେ ଆପଣମାନେ ଉଠାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି କହିଛି ମୁଁ ଆପଣଙ୍କୁ କି ଏତିକି ବେଳେ ମ୍ୟାଚ୍ ଅଛି ତ ଏତିକି ବେଳେ ଆସିବା ପାଇଁ ଚେଷ୍ଟା କରନ୍ତୁ, ଆଉ ସେଇ ଠିକ୍ ଟାଇମ୍ରେ ମନା କରିଦେଲେ ଭାଇ ମୁଁ କ'ଣ କରିବି କୁହନ୍ତୁ। ତେଣୁକରି ଆପଣମାନେ ଚେଷ୍ଟା କରିବେ ନମ୍ବର ଦେବା ପାଇଁ, ଆଉ ଠିକ୍ରେ ଦେବା ପାଇଁ ଚେଷ୍ଟା କରିବେ ନମ୍ବର, ଠିକ୍ ନମ୍ବର ଦେବା ପାଇଁ, ଆଉ ଟିକିଏ ସଚ୍ଚୋଟତା ଦେଖିବା ପାଇଁ ଚେଷ୍ଟା କରିବେ। ତ ଆମେମାନେ ଦେଖିବା କି ଫାଷ୍ଟ ରାଉଣ୍ଡ ଜିତି ଯାଇଥିଲେ ଆମର ଢେଙ୍କାନାଳ ଭାଇମାନେ, ସେକେଣ୍ଡ ରାଉଣ୍ଡଟା ପୁଣି ଥରେ ବାପସି ନିଶ୍ଚିତ ଭାବରେ କରିଥିଲେ ଅନୁଗୁଳ ଭାଇମାନେ। ତ ୱାନ୍ରେ ବର୍ତ୍ତମାନ ମ୍ୟାଚ୍ ଅଛି, ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ କି ବହୁତ ହି ଖତରନାକ ବ୍ରାଣ୍ଡ ଶ୍ରୀରାମ ବହୁତ ହି ଖତରନାକ ହେଡ୍ ପକାଉଛନ୍ତି, ଯିଏକି ଢେଙ୍କାନାଳ ଟିମ୍ ପଟାଉଛନ୍ତି। ଏବଂ ଏପଟେ ଦୁଇଟା ପିଲାକୁ ପୁରା ଫୁଲ୍ କିଲ୍ କରିସାରିଛନ୍ତି, ଦୁଇଟା ପିଲାକୁ ପୁରା ଫୁଲ୍ କିଲ୍ କରିସାରିଛନ୍ତି ଢେଙ୍କାନାଳ ଭାଇମାନେ ମୋର, ନିଶ୍ଚିତ ଭାବରେ ବହୁତ ବଢ଼ିଆ ଖେଳୁଛନ୍ତି। ଏବଂ ଯଦି ସାମ୍ନାପଟେ ଦେଖିବା କିନ୍ତୁ ଶ୍ୟାଡ଼ୋ ତାଙ୍କୁ ସେ ନାକାମିଆବ କରିଦେଇଛନ୍ତି, କାହିଁକିନା ଶ୍ୟାଡ଼ୋ ସେପଟେ ପୁରା ଫୁଲ୍ କିଲ୍ କରିଦେଇଛନ୍ତି ଏବଂ ଚାରିପଟେ ଗ୍ଲୋବାଲ୍ର କଭର୍ ଦେଇକି ମେଡ଼ିକିଟ୍ ବର୍ତ୍ତମାନ ମାରିବାର ପୁରାପୁରି ପ୍ରୟାସ କରୁଛନ୍ତି। ଭାଇମାନେ ଆଉ ଗୋଟେ ଥର କହି ରଖେ, ଆଜି ଯେଉଁ ଏଇ ମ୍ୟାଚ୍ଟା ହେଉଛି ଟିମ୍ ଟୁ ଢେଙ୍କାନାଳ ଆଉ ଟିମ୍ ଟୁ ଅନୁଗୁଳ, ତ ଦୁଇଟା ଯାକ ଟିମ୍ର ଭାଇମାନେ ମୋର ଜାଣିନାହାନ୍ତି, ତ ନୂଆ ପ୍ଲେୟାର ଆସିଛନ୍ତି। ତେଣୁକରି ମୁଁ ଉପରକୁ ଚଢ଼ିବା ପାଇଁ ସବୁ ମ୍ୟାଚ୍ରେ ମନା କରେ, ମ୍ୟାଚ୍ରେ ମନା କରିଥିଲି, କିନ୍ତୁ ହୁଏତ ତାଙ୍କର ଟିକିଏ ମନେ ପଡ଼ିନଥିବ, କାହିଁକିନା ନୂଆ ପ୍ଲେୟାର ସବୁ ଆସିଛନ୍ତି। ତ ନୂଆ ଟିମ୍, ମୁଁ ସବୁବେଳେ ଚାହେଁ କି ନୂଆ ନୂଆ ପ୍ଲେୟାର ଖେଳ ଦେଖିବା ପାଇଁ, ସବୁବେଳେ ଚାହେଁ କି ନୂଆ ନୂଆ ଟିମ୍ ବି ଖେଳିବା ପାଇଁ ଆସନ୍ତୁ, ସମସ୍ତଙ୍କର ଆହୁରି ଆଗ୍ରେସିଭ ଭାବନା ଆସୁ, ଆହୁରି ଭଲ ଖେଳନ୍ତୁ, ସେଇ ବିଷୟରେ ମୁଁ ଚାହିଁବା ପାଇଁ, ଆଉ ନୂଆ ନୂଆ ଟିମ୍ ସେଇଥିପାଇଁ ବୋଲି ଏଥର ଡକା ହେଉଛି। କିନ୍ତୁ ଆମେ ଯଦି ଦେଖିବା ତ ସେମାନେ ଟିକିଏ ହୁଏତ ଜାଣିନଥିଲେ, ତ ଉପରକୁ ଚଢ଼ିଯାଇଛନ୍ତି ଦୁଇ ଟିମ୍ ଯାକର ପିଲା, ଦୁଇଟା ଯାକ ଟିମ୍ର ପିଲା ଉପରକୁ ଚଢ଼ିଯାଇଛନ୍ତି, ତ ସେଇଟା କିଛି କଥା ନୁହଁ, ତାକୁ ଧରିବା କଥା ନୁହଁ। ତ ବର୍ତ୍ତମାନ ଯଦି ଆପଣମାନେ ଦେଖିବେ କି ବର୍ତ୍ତମାନ ପୁଣି ଥରେ 2-4 ସିଚୁଏସନ୍ ହୋଇଯାଇଛି, ଅନୁଗୁଳ ଟିମ୍ ପଟେ କେବଳ ଦୁଇଟା ପିଲା ଅଛନ୍ତି, ଏବଂ ସାମ୍ନାପଟେ ଯଦି ଆମେ ଦେଖିବା ଢେଙ୍କାନାଳ ଭାଇମାନେ ଏପର୍ଯ୍ୟନ୍ତ ପୁରା ବହୁତ ହି ଖତରନାକ ଖେଳନ୍ତି ଢେଙ୍କାନାଳ ଭାଇମାନେ, କାହିଁକିନା ବହୁତ ବଢ଼ିଆ ହେଡ୍ସଟ୍ ମାରୁଛନ୍ତି, ଆଉ ତାଙ୍କ ସହିତ ଯଦି ଦେଖିବା ଆମେ ଗ୍ଲୋବାଲ୍ ବହୁତ ବଢ଼ିଆ ଓପି ଗ୍ଲୋବାଲ୍ ଲଗାଉଛନ୍ତି ଆମେ ଯଦି ଦେଖିବା। ଆଉ ଏପଟେ ଯଦି ଦେଖିବା ବାସୁ ଭାଇ, ଯିଏକି ଏପର୍ଯ୍ୟନ୍ତ 8ଟା କିଲ୍ କରିସାରିଛନ୍ତି, ଯଦି ଦେଖିବା ବ୍ରାଣ୍ଡ ଶ୍ରୀରାମ, ବ୍ରାଣ୍ଡ ଶ୍ରୀରାମ ମଧ୍ୟ ପୁରା କିଲ୍ ଉପରେ କିଲ୍ କରିସାରିଛନ୍ତି ଏବଂ ବହୁତ ଖତରନାକ ଖେଳୁଛନ୍ତି। ଆଉ ଯଦି ଦେଖିବା ସେପଟେ ମାଫିଆ ଭାଇ ଏପର୍ଯ୍ୟନ୍ତ ଖାତା ଖୋଲିନାହାନ୍ତି, ଏବଂ ସେପଟର ଲିଡର ଯିଏ, ଏପଟର ଲିଡର ହେଉଛନ୍ତି ଅନୁଗୁଳ ଟିମ୍ର ଲିଡର ହେଉଛନ୍ତି ମାଫିଆ ଭାଇ, ଏବଂ ସେପଟର ଲିଡର ହେଉଛନ୍ତି ୱାନ୍ସ ଭାଇ, ଯିଏକି ବହୁତ ହି ଖତରନାକ ଖେଳନ୍ତି, ବହୁତ ହି ଧମାକେଦାର ଖେଳନ୍ତି, କିନ୍ତୁ ଦୁଇ କ୍ୟାପ୍ଟେନ୍ 0-0 କିଲ୍ରେ ପର୍ଯ୍ୟନ୍ତ ଅଛନ୍ତି। ଯଦି ଆମେ ପୁଣି ଦେଖିବା ତ ସେପଟେ ୱାନ୍ସ ଭାଇଙ୍କର ଡେଡ୍ ବଡି ପୁରାପୁରି ହୋଇସାରିଛି, ସେ ପୁରାପୁରି ମରିସାରିଛନ୍ତି, ଏବଂ ଏପଟେ ବହୁତ ହି ଜେହରିଲା ହେଡ୍ସଟ୍ ପକାଉଛନ୍ତି, ଏବଂ ଏଇଠି ହେଡ୍ ନେବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ଭୁଲ କରିଦେଇଛନ୍ତି କି ଏଇଟା ପୁରାପୁରି ସମ୍ପୂର୍ଣ୍ଣ ଭାବରେ ମାରିବାର ଥିଲା, ବଟ୍ ଦେଖାଯାଉ କ'ଣ ଭୁଲ କରିଛନ୍ତି ନା ଠିକ୍ କରିଛନ୍ତି। ଏବଂ ସାମ୍ନାପଟେ ଯେଉଁ ପ୍ଲେୟାର ଅଛନ୍ତି ସେ ବର୍ତ୍ତମାନ ଦୁଇଟାକୁ ଡାଉନ୍ କରିଦେଇଛନ୍ତି, ଇଏ ବି ଡାଉନ୍ ହେବାର ଚାନ୍ସେସ୍ ଅଛି। ଏବଂ ସତରେ ଯେଉଁ ଜିନିଷଟା ମୁଁ ଭାବିଥିଲି, ଯେଉଁଟା ଶ୍ୟାଡ଼ୋ ସେପଟେ ଅଛନ୍ତି ବହୁତ ହି ଖତରନାକ ଖେଳୁଛନ୍ତି, ଏବଂ ସେ କିଲ୍ ଉପରେ କିଲ୍ କରିଚାଲୁଛନ୍ତି, ଏଇ ଜାଗାରେ ଭୁଲ କରିଦେଲେ, ଏଇ ଜାଗାରେ ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ତ ଏଇ ଜାଗାରେ ନିଶ୍ଚିତ ଭାବରେ ଭୁଲ କରିଦେଲେ
ଲକ୍ଷ୍ମଣ ଭୁଲ କରିଦେଇଥିଲେ, କାହିଁକିନା ସେ ଜାଗାରେ କିଲ୍ କରିଦେବାର ଥିଲା କିନ୍ତୁ ସେ ହେଡ଼୍ ନେବା ପାଇଁ ଟ୍ରାଏ କରୁଥିଲେ, ତ ସେଇଟା ନଥିଲା, ସେଇଟା କରିବାର ନଥିଲା, ସେ ଜାଗାରେ ପୁରା ଫୁଲ୍ କିଲ୍ କରିଦେଇଥିଲେ, ତେବେଳକୁ ତାଙ୍କ ଟିମ୍ ଜିତି ଯାଇପାରିଥାନ୍ତା। ତ ଏଇ ଜାଗାରେ ନିଶ୍ଚିତ ଭାବରେ ଭୁଲ ହୋଇଯାଇଛି। ଏବଂ ଏପଟେ କେବଳ ଅଛନ୍ତି ସ୍ୟାଡ଼ୋ ଏବଂ ସାମ୍ନାରେ ଅଛନ୍ତି ବ୍ରାଣ୍ଡ ଶ୍ରୀରାମ, ଜଣେ ଅଛନ୍ତି 4 କିଲ୍ରେ, ଜଣେ ଅଛନ୍ତି 3 କିଲ୍ରେ। ଦେଖିବାକୁ ପଡ଼ିବ ବର୍ତ୍ତମାନ କି ମ୍ୟାଚ୍ କେଉଁ ଉପରକୁ ଯାଉଛି, ମ୍ୟାଚ୍ କାହା ହାତକୁ ଯାଉଛି, କିଏ ତା ଏଗ୍ନେଷ୍ଟ ହାତରୁ ମ୍ୟାଚ୍କୁ ଛଡ଼େଇ ପାରୁଛନ୍ତି, ଦେଖିବାକୁ ପଡ଼ିବ ବର୍ତ୍ତମାନ। କାହିଁକିନା ତିନିଟା ମ୍ୟାଚ୍ ପୁରାପୁରି ଜିତିସାରିଛି ବର୍ତ୍ତମାନ ସୁଦ୍ଧା ଢେଙ୍କାନାଳ ଟିମ୍। ଆଉ ଯଦି ଦେଖିବା ଆମେ ଅନୁଗୁଳ ଟିମ୍ ବର୍ତ୍ତମାନ ସୁଦ୍ଧା ମାତ୍ର ଗୋଟିଏ ରାଉଣ୍ଡ ଜିତିଛି, ତ ବର୍ତ୍ତମାନ ଅନୁଗୁଳ ଟିମ୍ ପାଇଁ ନିଶ୍ଚିତ ଭାବରେ ଗୋଟେ ଇଏ ଚାନ୍ସ କହିବାକୁ ଗଲେ ଚଳିବ। କାହିଁକିନା ସ୍ୟାଡ଼ୋ ଯିଏ ଅଛନ୍ତି ସେ ନିଶ୍ଚିତ ଭାବରେ ତାଙ୍କୁ ଚାନ୍ସ ମିଳିଛି, ଫାମାସ୍ ଧରିକି ଆସୁଛନ୍ତି, ଫାମାସ୍ରେ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ଫାମାସ୍ରେ ୱାନ୍ ଟାଇମ୍ ମାରିବା ପାଇଁ ସେ ଚେଷ୍ଟା କରୁଛନ୍ତି କିନ୍ତୁ ବାରମ୍ବାର ବିଫଳ ହେଉଛନ୍ତି। ସେ ବର୍ତ୍ତମାନ ବାରମ୍ବାର ବିଫଳ ହେଉଛନ୍ତି ଏବଂ ସାମ୍ନାରେ ଅଛନ୍ତି ବ୍ରାଣ୍ଡ ଶ୍ରୀରାମ, ଯାହାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, କାହିଁକିନା ବହୁତ ହି ଖତରନାକ ହେଡ଼ସଟ୍ ସେ ପକାନ୍ତି ବ୍ରାଣ୍ଡ ଶ୍ରୀରାମ। ହେଡ଼ସଟ୍ ପକାଇବାରେ ସେ ମାହିର କହିଲେ ଚଳେ, ହେଡ଼ସଟ୍ର ବାଦଶା କହିଲେ ବି ତାଙ୍କୁ କିଛି କମ୍ ହେବ ନାହିଁ, କାହିଁକିନା ବ୍ରାଣ୍ଡ ଶ୍ରୀରାମ ବହୁତ ହି ଖତରନାକ ଖେଳନ୍ତି। ଆଉ ଯଦି ଆମେ ଏପଟେ ଦେଖିବା ଯଦି ସ୍ୟାଡ଼ୋକୁ ଆମେ ଦେଖିବା, ସ୍ୟାଡ଼ୋ ବି ବହୁତ ହି ଖତରନାକ ଖେଳନ୍ତି, ବହୁତ ଜହରିଲା ଖେଳନ୍ତି। ତ ଦେଖାଯାଉ ଦୁଇ ପ୍ରୋ ପ୍ଲେୟାରଙ୍କର କ'ଣ ହେଉଛି, ୱାନ୍ ଭର୍ସେସ୍ ୱାନ୍ ସିଚୁଏସନ୍ ବର୍ତ୍ତମାନ ହୋଇଯାଇଛି। ଏପଟେ 3 ରାଉଣ୍ଡ ସେମାନେ ଜିତିଯାଇଛନ୍ତି ଏବଂ ସେପଟେ 1 ରାଉଣ୍ଡ ଜିତିଯାଇଛନ୍ତି। ଜୋନ୍କୁ ଯିବା ବର୍ତ୍ତମାନ ବହୁତ ହି ଖତରନାକ ହୋଇଯାଇପାରେ ଏବଂ ସେପଟେ ସେ ଗ୍ଲୁଆଲ୍ ପକାଇ ଦେଇଛନ୍ତି ଗ୍ଲୁଆଲ୍ ଉପରକୁ ଯିବା ପାଇଁ। ଏବଂ ନିଶ୍ଚିତ ଭାବରେ ଯଦି ଆମେ କହିବା ସ୍ୟାଡ଼ୋ ଜିତି ଯାଇପାରନ୍ତି କିନ୍ତୁ ନା, ସବୁ ପ୍ରକାରର କୋସିସ ନାକାମିଆବ କରିଦେଇଥିବା ଇମୋଟ ଦେଖାଉଛନ୍ତି ବହୁତ ବଢ଼ିଆ ଭାବରେ ବ୍ରାଣ୍ଡ ଶ୍ରୀରାମ, ଯେଉଁଟାକି ମ୍ୟାଚ୍ ବର୍ତ୍ତମାନ ଯଦି ଆମେ ଦେଖିବା କି ସ୍ୟାଡ଼ୋ ଭାଇ ତାଙ୍କ ପାଖରେ ମ୍ୟାଚ୍ ଥିଲା କିନ୍ତୁ ମ୍ୟାଚ୍କୁ ନିଶ୍ଚିତ ଭାବରେ ନିଜ ଆଡ଼କୁ ଟାଣି ଆଣିଛନ୍ତି। ଏବଂ ଦେଖାଯାଉ ବର୍ତ୍ତମାନ 4-1 ରାଉଣ୍ଡ ବର୍ତ୍ତମାନ ହୋଇଯାଇଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଅନୁଗୁଳ ଟିମ୍ ଭାଇମାନଙ୍କୁ ମୋର ନିଶ୍ଚିତ ଭାବରେ ବାପସି କରିବାକୁ ହିଁ ପଡ଼ିବ, କିନ୍ତୁ ଏପଟେ ପୁଣି ଥରେ 3 vs 4 ସିଚୁଏସନ୍ ହୋଇଯାଇଛି ଏବଂ ପୁଣି ଥରେ ଡାଉନ୍ ହୋଇଯାଇଛନ୍ତି, ବର୍ତ୍ତମାନ ପୁଣି ଥରେ 2 vs 4 ସିଚୁଏସନ୍। ତ ଦେଖାଯାଉ ବର୍ତ୍ତମାନ କ'ଣ ହେଉଛି, କ'ଣ ଯେଉଁଭଳି ଭାବରେ ନାହିଁ, କିନ୍ତୁ ଏପଟେ ଯେଉଁଗୁଡ଼ା ମାଫିଆ ଭାଇ ଆମର 0 କିଲ୍ କରିଥିଲେ କିନ୍ତୁ ସେ କିଲ୍ କରିବାର ଚେଷ୍ଟା କରିଥିଲେ କିନ୍ତୁ ପୁଣି ଥରେ ନାକାମିଆବ ହୋଇଥିଲେ। ଏବଂ ଯଦି ଆମେ ଦେଖିବା ତ ଏପଟେ କିଲ୍ ଉପରେ କିଲ୍ କରିଚାଲୁଛନ୍ତି ବାସୁ ଭାଇ, ଯିଏକି ଏପର୍ଯ୍ୟନ୍ତ 11 କିଲ୍ କରିଚାଲୁଛନ୍ତି, ବହୁତ ହି ଜରିଲା ଖେଳୁଛନ୍ତି, ବହୁତ ହି ଖତରନାକ ଖେଳୁଛନ୍ତି। କାହିଁକିନା ବାସୁ ଭାଇ ଓପି ପ୍ଲେୟାର, ଯେଉଁଟା କୁହାଯାଏ ଲିଜେଣ୍ଡ, ଓପି ପ୍ରୋ, ଯାହା ବି କହିଲେ ତାଙ୍କ ପାଇଁ କମ୍ ହେବ। କିନ୍ତୁ ସେପଟେ ଯଦି ଆମେ ଦେଖିବା ତ ସେପଟେ ବହୁତ ହି ଧମାକେଦାର ପ୍ଲେୟାର୍ସ ଅଛନ୍ତି, କିନ୍ତୁ ଦେଖାଯାଉ ଟିକିଏ କିଛି କୌଣସି କାରଣରୁ ସେମାନେ ଟିକିଏ ଆଜି ଧିମା ପଡ଼ିଯାଇଛନ୍ତି, ହୁଏତ ତାଙ୍କର ନେଟୱାର୍କ ଲ୍ୟାଗ୍ ବି କରୁଥାଇପାରେ, କାହିଁକିନା କେହି ବି ଛୋଟ ଟିମ୍ ନୁହନ୍ତି। ଆଉ ଗୋଟେ କଥା କହି ରଖେ, ଯେହେତୁ ଏମାନେ ନୂଆ ନୂଆ ପ୍ଲେୟାର ସବୁ, ଆପଣମାନେ ବର୍ତ୍ତମାନ ସବୁ ଯେତେ ବି ମ୍ୟାଚ୍ ହେବ ତ ସବୁବେଳେ ନୂଆ ନୂଆ ମ୍ୟାଚେସ୍ ସବୁ ଦେଖିବାକୁ ମିଳିବ, କାହିଁକିନା ପୁରୁଣା ମ୍ୟାଚେସ୍ ଆଉ ମୁଁ କରେଇବିନି, ମାନେ ପୁରୁଣା ପ୍ଲେୟାର୍ସ ଆଉ ଖେଳିବେନି। ତ ନୂଆ ନୂଆ ପ୍ଲେୟାର୍ସକୁ ସବୁବେଳେ ଖେଳିବା, ନୂଆ ନୂଆ ପ୍ଲେୟାର୍ସ କେତେ ଭଲ ଖେଳୁଛନ୍ତି ତାଙ୍କର ଖେଳ ଆମେ ବାହାରକୁ ଦେଖିବା ପାଇଁ ଚେଷ୍ଟା କରିବା। ତ ନିଶ୍ଚିତ ଭାବରେ ଆପଣମାନେ ସପୋର୍ଟ, ଆପଣମାନଙ୍କର ଟିକିଏ ସପୋର୍ଟ ଦରକାର ଅଛି, କାହିଁକିନା ଦେଖନ୍ତୁ ଭାଇମାନେ ଗୋଟେ ମୁଁ କଥା କହିଦିଏ କି ଆପଣମାନେ ବାହାର ପିଲାଙ୍କୁ ସପୋର୍ଟ କରୁଛନ୍ତି, ବାହାରର ସବୁ ପ୍ଲେୟାର୍କୁ ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଆପଣମାନେ ଯେଉଁଠି ଖେଳୁଛନ୍ତି ଆପଣ ନିଜର ଗେମ୍ ପ୍ଲେ ବି ଦେଖୁଛନ୍ତି, ଟିକିଏ ସପୋର୍ଟ କରନ୍ତୁ ଭାଇମାନେ, ଆମେ ବି ଆହୁରି ବହୁତ ଖତରନାକ ଖେଳିପାରିବା, ଓଡ଼ିଶାକୁ ଆମେ ବି ରିପ୍ରେଜେଣ୍ଟ କରିପାରିବା। ତ ଭାଇମାନେ ଟିକିଏ ସପୋର୍ଟ କରିବାର ଅଛି, ତ ଆପଣମାନେ ଟିକିଏ ସପୋର୍ଟ କଲେ ଆମେ ଆହୁରି ବହୁତ ବଢ଼ିଆ ଭାବରେ ଧମାକେଦାର ଭାବରେ ଖେଳିବୁ। ତେଣୁକରି ପ୍ଲିଜ୍ ଭାଇ ଏତିକି ଟିକିଏ କରନ୍ତୁ କି ଭାଇମାନେ ସପୋର୍ଟ ନିଶ୍ଚିତ ଭାବରେ କରନ୍ତୁ, ଆମେ ଆପଣଙ୍କୁ ନେଇକି ଉପରକୁ ଯିବୁ, ଆପଣ ଆମ ସହିତ ଉପରକୁ ଯିବେ, ଆପଣ ଆମକୁ ସପୋର୍ଟ କରିବେ, ଆମେ ଆପଣଙ୍କୁ ସପୋର୍ଟ କରିବୁ, ନିଶ୍ଚିତ ଭାବରେ ଓଡ଼ିଶାକୁ ଆମେ ବାହାରେ ରିପ୍ରେଜେଣ୍ଟ କରିବା ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ, ନ୍ୟାସନାଲ୍ ଲେବୁଲ୍ରେ। ତେଣୁକରି ଭାଇମାନେ ଗୋଟେ ସପୋର୍ଟର ଜରୁରତ ଅଛି, ତେଣୁକରି ଭାଇମାନେ ପ୍ଲିଜ୍ ଗୋଟେ ଥର ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ ଚ୍ୟାନେଲ୍କୁ, ପ୍ଲିଜ୍ ଗୋଟେ ଥର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବର୍ତ୍ତମାନ ଯଦି ଆମେ ଦେଖିବା ପୁଣି ଥରେ 5-2 ମ୍ୟାଚ୍ ହୋଇଯାଇଛି, ସେମାନେ ଯେଉଁଟା କହୁଥିଲେ କି ଅନୁଗୁଳ ଟିମ୍ ବାପସି ନିଶ୍ଚିତ ଭାବରେ କରିବ, ତ ବାପସି ବୋଧେ ବର୍ତ୍ତମାନ ସୁଦ୍ଧା ଅନୁଗୁଳ ଟିମ୍ ବର୍ତ୍ତମାନ ସୁଦ୍ଧା ବାପସି କରିସାରିଛି, କିନ୍ତୁ ବର୍ତ୍ତମାନ ଯଦି ଦେଖାଯାଏ 3 vs 2 ସିଚୁଏସନ୍ କିନ୍ତୁ ନାହିଁ, ସବୁ ପ୍ରକାର ଚେଷ୍ଟାକୁ ବିଫଳତାର ସ୍ୱାଦ ଚଖାଇ ଦେଉଛନ୍ତି ଆମର। ଏପଟେ ଯଦି ଦେଖିବା ଆମର ବ୍ରାଣ୍ଡ ଶ୍ରୀରାମ କିଲ୍ ଉପରେ କିଲ୍ କରିସାରୁଛନ୍ତି, ବର୍ତ୍ତମାନ ବି ମ୍ୟାଚ୍ ବର୍ତ୍ତମାନ ଯଦି ଦେଖିବା ଆମେ ଅନୁଗୁଳ ସପୋର୍ଟରେ ମ୍ୟାଚ୍ ଥିଲା, କିନ୍ତୁ ବ୍ରାଣ୍ଡ ଶ୍ରୀରାମ ତାଙ୍କର ସବୁ ପ୍ରକାର ନାକାମିଆବ ତାଙ୍କୁ କାମିଆବ ହେବାକୁ ତାଙ୍କୁ ଦେଇନାହାନ୍ତି, କାହିଁକିନା ବ୍ରାଣ୍ଡ ଶ୍ରୀରାମ କିଲ୍ ଉପରେ କିଲ୍ କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ବର୍ତ୍ତମାନ ବି ଦେଖିବା, କାହିଁକିନା 1 vs 2 ସିଚୁଏସନ୍ ପୁଣି ଥରେ ହୋଇଯାଇଛି, ତ ବର୍ତ୍ତମାନ ଯଦି ଦେଖିବା ଲକ୍ଷ୍ମଣ ତାଙ୍କ ସାମ୍ନାରେ କେବଳ 2 ପ୍ଲେୟାର ଅଛନ୍ତି, ମାଫିଆ ଅଛନ୍ତି ଆଉ ସ୍ୟାଡ଼ୋ ଅଛନ୍ତି, 2 ପ୍ଲେୟାର ଅଛନ୍ତି। ତ ଯଦି ଜଣଙ୍କ ସାମ୍ନାରେ ଦେଖିବା ଆମେ ଲକ୍ଷ୍ମଣଙ୍କ ସାମ୍ନାରେ ଯଦି ଦେଖିବା, ତ ଲକ୍ଷ୍ମଣଙ୍କ ସାମ୍ନାରେ 2-2 ପ୍ଲେୟାର ଅଛନ୍ତି ଏବଂ ପ୍ରୋ ପ୍ଲେୟାର ଅଛନ୍ତି, କିନ୍ତୁ ଏପଟେ କେମିତି କେଜାଣି ନକ୍ ହୋଇଯାଇଛନ୍ତି ସ୍ୟାଡ଼ୋ କେମିତି ନକ୍ ହୋଇଯାଇଛନ୍ତି। ଏବଂ ଦେଖାଯାଉ ମ୍ୟାଚ୍
କେମିତି କ'ଣ ମ୍ୟାଚ୍ କେଉଁ ମୋଡ ନେଉଛି ଦେଖାଯାଉ। ବର୍ତ୍ତମାନ ଟୁ ଗୋଟେ ପଟେ ଦୁଇଟା ରାଉଣ୍ଡ ଜିତିଛନ୍ତି ଏବଂ ଗୋଟେ ପଟେ ପାଞ୍ଚଟା ରାଉଣ୍ଡ ଜିତିଛନ୍ତି। ଏପଟେ କ୍ୟାପଟେନ୍ ମହଜୁଦ ଅଛନ୍ତି ଟିମ୍ରେ ଏପର୍ଯ୍ୟନ୍ତ, କାହିଁକିନା କିଛି ବି ଖେଳ ହୋଇଯାଇଥାଇପାରେ, କାହିଁକିନା ବର୍ତ୍ତମାନ ନିଶ୍ଚିତ ଭାବରେ ବାପ୍ସି ନେବାକୁ ହିଁ ପଡ଼ିବ। ଏପଟେ ଲକ୍ଷ୍ମଣ ଅଛନ୍ତି ଯିଏକି ଏପର୍ଯ୍ୟନ୍ତ ଚାରିଟା କିଲ୍ କରିସାରିଛନ୍ତି ଏବଂ ମାଫିଆ ଯିଏକି ତିନିଟା କିଲ୍ କରିସାରିଛନ୍ତି। ତ ମ୍ୟାଚ୍ ବର୍ତ୍ତମାନ ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିବ କି ମ୍ୟାଚ୍ କେଉଁ ମୋଡ଼କୁ ଯାଉଛି ଏବଂ ମ୍ୟାଚ୍ କିଏ ଜିତୁଛି, ତ ସେଇଟା ନିଶ୍ଚିତ ଭାବରେ ଆମକୁ ଦେଖିବାକୁ ପଡ଼ିବ। ତ କ'ଣ ହେଉଛି ଦେଖାଯାଉ। ଏପଟେ ଲକ୍ଷ୍ମଣ, ସେପଟେ ମାଫିଆ, ଏପଟେ ଲକ୍ଷ୍ମଣ, ସେପଟେ ମାଫିଆ। ନିଶ୍ଚିତ ଭାବରେ ବୋଧେ ମାଫିଆଙ୍କ ସପଟରେ ମ୍ୟାଚ୍ ଯିବ ବୋଲି ମୋତେ ଲାଗୁଛି, କାହିଁକିନା ସେ ନିଶ୍ଚିତ ଭାବରେ ବାପ୍ସି କରିବା ପାଇଁ ଚେଷ୍ଟା କରିବେ ଆଉ ସବୁପଟେ ଗ୍ଲୋଆଲ୍ ପକାଇଛନ୍ତି କିନ୍ତୁ ଏଇପଟେ ଛାଡ଼ି ଦେଇଛନ୍ତି। ତ ଦେଖାଯାଉ ବର୍ତ୍ତମାନ କ'ଣ ହେଉଛି। ଏବଂ ଅଫିବାଲା ଗୋଟେ ହେଡ୍ ପଡ଼ିଯାଇଛି ବର୍ତ୍ତମାନ, ଦେଖାଯାଉ ପୁରା ସର୍ଟ ରେଞ୍ଜରେ ଫାଇଟ୍ ବର୍ତ୍ତମାନ ହୋଇଯାଉଛି। ତ ବର୍ତ୍ତମାନ ୱାନ୍ ଭର୍ସେସ୍ ୱାନ୍ ସିଚୁଏସନ୍, ପୁରା ସର୍ଟ ରେଞ୍ଜରେ ମ୍ୟାଚ୍ ହେଉଛି ଏବଂ ପୁଣି ଥରେ ମ୍ୟାଚ୍କୁ ଜିତି ଯାଇଛନ୍ତି। ତେଣୁକରି ପ୍ଲିଜ୍ ଭାଇମାନେ ଗୋଟେ ଥର ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ।